ଆପଣ କେବେ ଭାବିଛନ୍ତି କିଛି ପିଲା ଅଛନ୍ତି 25 ବର୍ଷ ବୟସରେ କୋଟିପତି ହେଉଛନ୍ତି, ଆଉ କିଛି ପିଲା ଅଛନ୍ତି 30 ବର୍ଷ ହେଲା ପର୍ଯ୍ୟନ୍ତ ବି ଜବ୍ କରିପାରୁନାହାନ୍ତି। କ'ଣ ସେମାନଙ୍କ ଭାଗ୍ୟରେ ଥିଲା ନା ସେମାନେ କିଛି ସିକ୍ରେଟ୍ ଜାଣିଛନ୍ତି? ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ସେ ସିକ୍ରେଟଟା। ବିଜନେସ୍ କରିବା ଏହା ଏକ ସ୍ୱପ୍ନ ନୁହେଁ, ଏହା ଏକ ଜିଦ୍। ସମସ୍ତେ ଚାହାନ୍ତି ଲକ୍ଷ ଲକ୍ଷ ଟଙ୍କାର ଲାଭ ହେଉ, କିନ୍ତୁ ସେହି ଲକ୍ଷ ଲକ୍ଷ ଟଙ୍କାର ଲାଭର ଅନ୍ଧାର ରାତିର ପରିଶ୍ରମକୁ କେହି ଦେଖନ୍ତି ନାହିଁ। ଯଦି ଆପଣ ଭାବୁଛନ୍ତି କି ବିଜନେସ୍ରେ କେବଳ ପଇସା ଲଗାଇଦେଲେ ବିଜନେସ୍ ସକ୍ସେସ୍ ହେଇଯିବ, ତ ସେଇଟା ଆପଣ ଭୁଲ ଭାବୁଛନ୍ତି। ଆପଣଙ୍କର ଧୈର୍ଯ୍ୟ ଏବଂ ବାର ବାର ହାରିବା ପରେ ବି ଯଦି ବିଜନେସ୍ରେ ପୁଣି ଠିଆ ହେବାର ସାହସ ଥିଲେ ବିଜନେସ୍ରେ ସକ୍ସେସ୍ ହେବେ। ମନେ ରଖନ୍ତୁ, ଭାଗ୍ୟ କେବେ ବିଜନେସ୍ ଚଲାଏ ନାହିଁ, ଚଲାଏ ଆପଣଙ୍କ ପ୍ଲାନିଂ। ଯଦି ଆପଣ ବିନା ପ୍ଲାନିଂରେ ମଇଦାନକୁ ଓହ୍ଲାଇବେ ତେବେ ବିଜନେସ୍ରେ ହାରିବା ନିଶ୍ଚିନ୍ତ। ବିଜନେସ୍ରେ ସକ୍ସେସ୍ ହେବାକୁ ହେଲେ ଆପଣଙ୍କୁ 3ଟା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ କନସିଷ୍ଟେନ୍ସଲି, ଆଜି କାମ କଲ କାଲି ଛାଡ଼ିଦେଲ, ଏମିତି କଲେ ବିଜନେସ୍ରେ ସକ୍ସେସ୍ ହେବନି। ସେକେଣ୍ଡ, କଷ୍ଟମରଙ୍କ ଟ୍ରଷ୍ଟ, ମାନେ ପଇସା ରୋଜଗାର କରିବା ପୂର୍ବରୁ ଲୋକଙ୍କ ଭରସା ଜିତିବା ନିହାତି ଦରକାର। ଥାର୍ଡ, ପ୍ରୋବ୍ଲେମ୍ ସଲ୍ୟୁସନ୍, ମାନେ ତୁମ କଷ୍ଟମରଙ୍କର ଯଦି ପ୍ରୋବ୍ଲେମ୍ ସଲ୍ୟୁସନ୍ କରିଦେବ ତେବେ ଆପେ ଆପେ ବିଜନେସ୍ ଗ୍ରୋ କରିବ। ଲୋକ କ'ଣ କହିବେ ସେ କଥା ଛାଡ଼ିବା ବନ୍ଦ କରନ୍ତୁ। ଆପଣ ଯେତେବେଳେ ଫେଲ୍ ହେବେ ସେମାନେ ସେତେବେଳେ ହସିବେ, ଯେତେବେଳେ ଆପଣ ସକ୍ସେସ୍ ହେବେ ସେତେବେଳେ ଆପଣ ପାଇଁ ସେ ତାଳି ମାରିବେ। ଆପଣ ଜନ୍ମ ହୋଇଛନ୍ତି ଜିତିବା ପାଇଁ, ହାରିବା ପାଇଁ ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।